ସକାଳୁ ଉଠି ସାରିକି ଘରକୁ ଯିବା ପାଇଁ ରେଡ଼ି ହେଲା ବେଳକୁ ଇଏ ବର୍ଷା ଦେଖନ୍ତୁ କେମିତି ହେଉଛି। ତଥାପି ବର୍ଷାକୁ ଖାତିର ନ କରିକି ମୁଁ ଘରକୁ ବାହାରି ଆସିଲି। ବାହାରି ଆସିଲା ପରେ ଦେଖନ୍ତୁ, ଇଏ ଶେରଗଡ଼ର ଦୃଶ୍ୟ ରହୁଛି। ଶେରଗଡ଼ ପାଖରେ ପୁରା ପାଣିରେ ପୁରା ମାନେ ବନ୍ୟା। ସେଠି ଗାଡ଼ି ଫାଡ଼ି ମାନେ ଯାଇ ଆସି ପାରୁନାହାନ୍ତି। ବହୁତ କଷ୍ଟରେ କିଏ କେମିତି ପାରେଇକି ନେଉଛନ୍ତି। ତ ମୋତେ ଲୋକ ଟିକେ ବୁଦ୍ଧି ଦେଖେଇଲେ। ମୁଁ ଟିକେ ମୋଟା ବୁଦ୍ଧିଆ, ତ ମୁଁ ମାନେ ଗାଡ଼ି ନେଇକି ପଳେଇ ଆସିଲି। ଅଧା ମାନେ ଅଧା ରାସ୍ତାରେ ମୋ ଗାଡ଼ି ମାନେ ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ଆଣିପାରିଲିନି। ଏ ଛୁଆ ଦୁଇଟା ଦେଖିକି, ମାନେ ମୁଁ ଯେ ଏତେ ପାଣିରେ ମୁଁ ନିଜେ ଗାଡ଼ି ଠେଲିକି ଆଣିପାରିନଥିଲି, ଲାଷ୍ଟରେ ପିଲା ଦୁଇଟା ମୋତେ ବହୁତ ହେଲ୍ପ କଲେ। ଆସିକି ଗାଡ଼ି ସାଇଡ଼କୁ ଖୋଲିକି ଆଣିଲେ। ତାପରେ ବହୁତ ମାନେ ବହୁତ ସମୟ ଷ୍ଟାର୍ଟ କଲେ, କିନ୍ତୁ ଷ୍ଟାର୍ଟ ହେଲାନି। ସେ କହିଲେ ଯେ କିଛି ସମୟ ଛିଡ଼ା କରିଦିଅ, ତାପରେ ଯଦି ଷ୍ଟାର୍ଟ ହେବ। ମୁଁ ଛିଡ଼ା କରିକି ସେଠି ୱେଟ୍ କରିଥିଲି। ତାପରେ ଦେଖନ୍ତୁ କେତେ କ'ଣ ପାଣି। ଲାଷ୍ଟରେ ଫାଇନାଲି ଇଏ ଭାଇନା ଜଣଙ୍କର ଆସିକି ମୋତେ ଟିକେ ହେଲ୍ପ କଲେ। ହେଲ୍ପ କଲାକୁ ଷ୍ଟାର୍ଟ କଲେ। ଦେଖନ୍ତୁ, ସାଇଲେନ୍ସର ପାଇପ୍ରେ ପୁରା ମାନେ ପାଣି ପୁରା ଭର୍ତ୍ତି ହେଇଯାଇଥିଲା। ସେ ଟିକେ ବାହାରି ମାନେ ବାହାରି ସାରିଲା ପରେ ଯାଇକି ଷ୍ଟାର୍ଟ ହେଲା। ବହୁତ କଷ୍ଟରେ ସମସ୍ତେ ଆସିକି ମୋତେ ହେଲ୍ପ କରିଛନ୍ତି, ଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିଛନ୍ତି। ତାପରେ ଯାଇକି ଫାଇନାଲି ମୋ ଗାଡ଼ି ଷ୍ଟାର୍ଟ ହେଲା। ତାପରେ ମୁଁ ସେଠରୁ ଆସିଲି। ବାହାରିକି ଆସିବା ପାଇଁ ମାନେ ରେଡ଼ି ହେଲେ। କେତେ ଲୋକ ଦେଖୁଛନ୍ତି ନା, ଜାମ୍ ହେଇକି ଯାଇପାରୁନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଯାଇକି ମୁଁ ବାହାରି ଆସିଲି। ତାପରେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେମିତି ପୁରା ବିଲ ମୁଲ ସବୁ ବୁଡ଼ି ଯାଇଛି। ସେପଟେ ବହୁତ ପାଣି। ଏଇଟା ତ ଶେରଗଡ଼ର ଦୃଶ୍ୟ ଦେଖୁଛନ୍ତି। ମାନେ ବାଲେଶ୍ୱର ସାଇଡ଼୍ଟା ପୁରା ପାଣି, ମାନେ ଯେଉଁ ଟୋୟୋଟା ସୋରୁମ୍, ଯେଉଁ ଟାଟା, ଇଏ ସବୁ ପୁରା ବୁଡ଼ି ପାଣି ସୁଅ ଛୁଟୁଛି। ତ ସେଠୁ ପଳେଇ ଆସିଲି। ଆସିଲା ପରେ ନୀଳଗିରି ପାଖାପାଖି ହେଇଗଲାକୁ ଇଏ ନୀଳଗିରିର ସାଇଡ଼୍ରେ ଦୃଶ୍ୟ ପୁରା ଦେଖନ୍ତୁ, କେମିତି ପାଣି ଯେମିତି ଝରଣା ପାଣି ବହୁଛି ସେଠି। ସେଠି ପରେ ତାପରେ ଯଦି ପୋଡ଼ାଶୁଳ ପାଖରୁ ପୁଣି ସେଠି ରାସ୍ତା ବନ୍ଦ କରିଦେଇଥିଲେ। ମୁଁ ଆଉ ଯାଇପାରିଲିନି। ବାଧ୍ୟ ହେଇକି ପୁଣି ସେପଟେ ଫେରିବାକୁ ହେଲା ରୁମ୍କୁ। ମାନେ ସେତେବେଳେ ହନ୍ତସନ୍ତ ହେଇକି ମାନେ ମୋ ଅବସ୍ଥା 12 ବାଜିଯାଇଥିଲା। ଆଉ ମାନେ ଇଚ୍ଛା, ସେତେବେଳକୁ 12ଟା ହେଲାଣି, ମୁଁ ହଇରାଣ ହରକତ ହେଉଛି। ତାପରେ ଲାଷ୍ଟରେ ରୁମ୍ ଯାଇକି ପୁଣି ଘରକୁ ଫେରିଲି 4ଟା ବେଳେ। 4ଟା ବେଳେ ହେଲେ ବି ସେଇ ସେଇ ସେମ୍ ଦୃଶ୍ୟ। ପାଣି ଜଷ୍ଟ ଟିକେ କମ୍ ଥିଲା। ତାପରେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଲି।